1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଜାନୁଆରୀ 26 1950 ମସିହାରେ କଣ ହେଲା ଯୋଉଟା କି ଜାନୁଆରୀ 26 ପାଳନ ହେଉଛି ଆମ ସଂସଦ କାର୍ଯ୍ୟକାରୀ ଜାନୁଆରୀ 26 ରେ ଆମର କଣ ହୋଇଯାଏ ତମେ କଣ ସବୁ ଧରିକି ଆସ ଘରୁ ଆସିଲା ବେଳେ ଫୁଲ ଧରିକି ଆସନି ଆଉ କଣ ଧରିକି ଆସ ଦୀପ कोई झोलका धरिकी आस झोलकाटा ଆଉ କିଛି ଧରିକି ଆସନି ଭକ୍ତ ଘରେ ଆମର ମାମା ଦି ଜାଗା ଅଛି ତିନୋଟି ରଙ୍ଗ ଅଛି ତ ସବୁଠୁ ପ୍ରଥମ ରଙ୍ଗର ନାମ କଣ ପ୍ରଥମ ରଙ୍ଗର ନାମ ହେଲା କଣ ହେଲା ଆଉ ମଝି ରଙ୍ଗର ନାମ ଧଳା ଆଉ ଶେଷ ରଙ୍ଗର ନାମ ଗଛ କଲର झोलका दे लाइट बुझी देखा लाइट झोलका दे भोग बानी